ହାଇ ଫ୍ରେଣ୍ଡସ୍, ମୋ ସରସ୍ୱତୀ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ଖଟା ମିଠାର କଞ୍ଚା ଆମ୍ବର ଗୋଟେ ରେସିପି ପ୍ରସ୍ତୁତ କରିବା। ଚଟଣି ରେସିପି, ବହୁତ ଟେଷ୍ଟି, ବହୁତ ୟମି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ସେଥିଲାଗି ମୁଁ ଦୁଇଟି ଫ୍ରେଶ୍ କଞ୍ଚା ଆମ୍ବ ନେଇଯାଇଛି। ତାକୁ ଧୋଇକି ବି ସଫା ବି କରିଦେଇଛି। ବର୍ତ୍ତମାନ ଆମେ ଗୋଟେ ଆଳୁ ଚଞ୍ଚା ସାହାଯ୍ୟରେ ତା'ର ଚୋପାକୁ ବାହାର କରିବା। ଆଉ କେମିତି ଭାବେ ଆମେ ପ୍ରସ୍ତୁତ କରିବା, ଆମେ ନେକ୍ସଟ ପ୍ରୋସେସ୍ରେ ଦେଖିନେବା। ଦେଖନ୍ତୁ, ପ୍ରଥମେ ଆମେ ଆମ୍ବର ଚୋପା ଗୁଡ଼ାକ ବାହାର କରିଦେବା। ଗୋଟେ ଆଳୁ ଚଞ୍ଛାରେ ମୁଁ ତାକୁ ବାହାର କରିଛି। ଆପଣମାନେ ଚାହିଁଲେ ପନିକି କିମ୍ବା ଚାକୁ ସାହାଯ୍ୟରେ ବି ବାହାର କରିପାରିବେ। ମୁଁ କିନ୍ତୁ ଏଥିରେ ହିଁ ତା ଚୋପା ବାହାର କରି ତାକୁ ରେଡ଼ି କରିବି। ଦେଖନ୍ତୁ, ଏମିତି ଭାବରେ ଆମେ ଦୁଇଟି ଯାକ ଆମ୍ବର ଭଲ ଭାବରେ ଚୋପା ବାହାର କରିଦେବା। ଦେଖିଲେ, ମୁଁ ପୁରା ଚୋପା ବାହାର କରି ପୁରା ତାକୁ ରେଡ଼ି କରିଦେଇଛି। ବର୍ତ୍ତମାନ ତାକୁ ଭଲ ଭାବରେ ଛୋଟ ଛୋଟ, ପତଳା ପତଳା ଭାବରେ ତା ରସ ବାହାର କରି ତାକୁ ରେଡ଼ି କରିବା। ଦେଖନ୍ତୁ, ଗୋଟେ ବାଉଲରେ ନେଇଯାଇଛି। ଭଲ ଭାବରେ ମୁଁ ତାକୁ ପତଳା ପତଳା ଭାବରେ ତାକୁ ବାହାର କରିଦେଇଛି। ତା'ର ଚଟଣି ବନେଇବା, ପୁରା ଚିକଣ କରିବାନି କି ପୁରା ଖଦରା କରିବାନି। ଏମିତି ଦେଖିବା ଆମେ କେମିତି ଭାବେ କରିବା। ଗୋଟେ ଜାର୍ ନେଇଯାଇଛି, ବର୍ତ୍ତମାନ ଜାର୍ରେ ଦେଇଦେବା। ଦେଖନ୍ତୁ, ସେଥିଲାଗି ମୁଁ 200 ଗ୍ରାମ ଗୁଡ଼ ବି ନେଇଛି ଦୁଇଟି ଆମ୍ବ ପାଇଁ। ଆପଣ ଚାହିଁଲେ ଅଧିକ ବି କରିପାରିବେ। ଆଉ ତିନୋଟି କଞ୍ଚା ଲଙ୍କା ବି ନେଇଛି। ଆମେ ଗୋଟେ ଚାମଚ ଲୁଣ ନେଇଯିବା ଆଉ ହାଫ୍ ଚାମଚ ଜିରା ପାଉଡ଼ର ନେଇଯିବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ବହୁତ ଟେଷ୍ଟି ଚଟଣି ଗୋଟେ ଆଜି ଆମର ରେଡ଼ି କରିବା ଆମେ। ଦେଖୁ, ସେଥିଲାଗି ମୁଁ ଜାର୍କୁ ରଖିଦେଲି। ଜାର୍ରେ ଆମେ ଯେଉଁ ପୁରା ପତଳା ଭାବରେ ସ୍ଲାଇସ୍ କରିଥିବା ଆମ୍ବ ଗୁଡ଼ିକୁ ପକାଇଦେବା। ଦେଖିଲେ, ବର୍ତ୍ତମାନ ଆମେ ସେଥିରେ କଞ୍ଚା ଲଙ୍କା ଦେଇଦେବା। ମୁଁ ତିନୋଟି ଲଙ୍କା ଦେଇଛି, ଆପଣ ଯଦି ଅଧିକ ରାଗ ଦରକାର ଆପଣ ଦେବେ। ଲୁଣ ବି ଗୋଟେ ଚାମଚ ଦେଇଦେବା ସେଥିରେ। ଆଉ ଜିରା ପାଉଡ଼ର ପକାଇଦେବା, ଯାହାଦ୍ୱାରା ତା ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆଉ ଦେଖନ୍ତୁ, ଗୁଡ଼କୁ ବି ତାକୁ ଛେଚି ତାକୁ ଗୁଣ୍ଡ କରି ପକାଇଦେବା। ଦେଖନ୍ତୁ, ମୁଁ ଗୁଣ୍ଡ ବି କରିଦେଇଛି, ତାକୁ ପକାଇଦେବା। ଆପଣ ଚାହିଁଲେ ଚିନିରେ ବି କରିପାରିବେ, କିନ୍ତୁ ଗୁଡ଼ରେ ଚଟଣିଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆମର ଚଟଣି ବି ରେଡ଼ି ହେଇଗଲା। ଦେଖିଲେ ନା, ବହୁତ କମ୍ ସମୟରେ ଆମେ ଆମ୍ବ ଚଟଣି ପ୍ରସ୍ତୁତ କରିଦେବା। ଦେଖନ୍ତୁ, ପୁରା ମୁଁ ଚିକଣ କରିନି, ଦେଖନ୍ତୁ, ଟିକେ ଦରଦରା ରଖିଛି, ଯାହାଦ୍ୱାରା କି ଆମ ପାଟିକି ଖଟା ଖଟା, ମିଠା ମିଠା ଲାଗିବ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମ ଚଟଣି ପ୍ରସ୍ତୁତ ହେଇଗଲା। ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ। କମେଣ୍ଟ ସେକ୍ସନ୍ ଯାଇ କେମିତି ଲାଗିଲା ମୋ ଆମ୍ବ ଚଟଣି, ଆପଣମାନେ ନିଶ୍ଚୟ ଜଣାଇବେ। ଆପଣ ପଖାଳ ଭାତରେ, ଗରମ ଭାତରେ ବି ଖାଇପାରିବେ। ବହୁତ ଟେଷ୍ଟି ଚଟଣି। 4-5 ଦିନ ପର୍ଯ୍ୟନ୍ତ ସାଇତିକି ରଖିପାରିବେ ଏୟାରଟାଇଟ୍ କଣ୍ଟେନରରେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହେଇଛି ଆମ ଚଟଣି, ଟିକେ ଟିକେ ଦରଦରା ବି ରହିଛି। ଏମିତି ହିଁ ଆପଣ ଘରେ ପ୍ରସ୍ତୁତ କରନ୍ତୁ, ଆପଣ ଫ୍ୟାମିଲି ସମସ୍ତଙ୍କୁ କରି ଖୁଆନ୍ତୁ। ଆହୁରି ମୁଁ ଆଗକୁ ବହୁତ ବଢ଼ିଆ ବଢ଼ିଆ ରେସିପି ସବୁ ନେଇ ଆସିବି। ଦେଖନ୍ତୁ, ବହୁତ ବଢ଼ିଆ ଆଇଟମ୍ଟେ। ଏମିତି ହିଁ ଆପଣ ଏନ୍ଜୟ କରନ୍ତୁ ଆମ୍ବ ଚଟଣି ସାଙ୍ଗରେ। ରହୁଛି, ଧନ୍ୟବାଦ, ନମସ୍କାର।